ବିଞ୍ଝର ବ୍ଲକର ଜରି ପଞ୍ଚାୟତ ନାମଦେବ ନାଉବାକ ଗ୍ରାମରେ ଆମେ ଉପସ୍ଥିତ ଅଛୁ। ଏଇ ଜାଗାରେ 9 ମାସ ତଳେ ବନ୍ୟା ହେଇଥିଲା, ଯାହାଫଳରେ ଲୋକମାନେ ବହୁତ ମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଇଛନ୍ତି। ପୁନର୍ବାର ଆଉ ଥରେ ଏବେ ବନ୍ୟାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଆମ ପାଖରେ ଗ୍ରାମବାସୀ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରି ଦେଖନ୍ତୁ ପରିସ୍ଥିତି ବର୍ତ୍ତମାନ ବହୁତ ଜଟିଳ ସଙ୍ଗୀନ। ନାଉବାଙ୍କ ନେମ୍ବରା ବା ଜରି ପଞ୍ଚାୟତ ନୁହେଁ, ସମଗ୍ର 15ଟି ପଞ୍ଚାୟତ ହଳଦୀଡିହ ଆଉରି ବିତନା ଉତ୍ତରକୋଳଠାରୁ ଆରମ୍ଭ କରି ପିଣା ଟିଚଣା ପିଣା କପାଳି କପିଳା ଓଳେଚନ୍ଦ୍ରପୁର ସିଂହପୁର ପ୍ରାୟ 15ଟି ପଞ୍ଚାୟତ ଏଥିରେ କ୍ଷତିଗ୍ରସ୍ତ ଗତ ବନ୍ୟାରେ ହୋଇଥିଲା। ଏବଂ ଆଜି ଯେଉଁ ବନ୍ୟା ହୋଇଛି, ନିଶ୍ଚିନ୍ତ ଭାବରେ ଜଳସେଚନ ବିଭାଗର ଯେଉଁ ନିଧାବିଷ୍ଣୁ ସାଜିବା ଏବଂ ସମୟ ଉପଯୋଗୀ ପଦକ୍ଷେପ ନ ନେବା ଏବଂ ଅର୍ଥ ଆତ୍ମସାତର ଉପାୟ ଖୋଜିବା ଏହି କାରଣରୁ ହେଇଛି ବୋଲି ମୁଁ ଭାବୁଛି। ଏଥିରେ ବ୍ୟାପକ କ୍ଷୟକ୍ଷତି ହେବ ଜନସାଧାରଣଙ୍କର, ଯେଉଁମାନେ ସହଳ ବିହନ ବୁଣିଥିଲେ ସେମାନଙ୍କ ବିହନ ଗଜା ବିହନ ଉଜୁଡ଼ିଯିବାକୁ ବସିଲାଣି, ଛୋଟ ଛୋଟ ଗଛ ପଚିଯିବ। ଘାଇ ମରାମତି ପାଇଁ ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇଦେବାକୁ ଚାହେଁ, 15 ଦିନ ତଳେ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲୁ, କିଛି ଉତ୍ତର ନ ଆସିବାରୁ ଜିଲ୍ଲାପାଳ SRC ଚିଫ୍ ଇଞ୍ଜିନିୟର ଇରିଗେସନ୍ ଏବଂ ଜିଲ୍ଲାପାଳ ମହୋଦୟଙ୍କୁ ଅବଗତ କରାଇଥିଲୁ ଏବଂ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଇରିଗେସନ୍ ଡିପାର୍ଟମେଣ୍ଟର SDO ତରଫରୁ, ଆମେ ଇଞ୍ଚେ ପାଣି ବିଲକୁ ଛାଡ଼ିବୁ ନାହୁଁ, ନିଶ୍ଚିନ୍ତ ଭାବରେ ଘାଇ ବନ୍ଦ କରିବୁ। କିନ୍ତୁ ଆଜି ଫଳ ଓଲଟା, କାଲି ରାତିରେ ଏ ଘାଇ ଭାଙ୍ଗି ଯାଇଛି ଏବଂ ଆଜି ବିଲରେ ଆଣ୍ଠିଏରୁ ଛାତିଏ ପାଣି ଜମିଛି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛି, କେବଳ ନାଉବାଙ୍ଗ ନେମ୍ବରା ଚାଷୀ ନୁହନ୍ତି, 15ଟି ପଞ୍ଚାୟତର ଚାଷୀ କୂଳ ସମ୍ପୂର୍ଣ୍ଣ ହତାଶ ହୋଇଯାଇଛନ୍ତି। ଏବଂ ମୁଁ ଅନୁରୋଧ କରୁଛି ପ୍ରଶାସନକୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ଏ ଘାଇକୁ ତୁରନ୍ତ ବନ୍ଦ କରନ୍ତୁ, ନହେଲେ ଜନସାଧାରଣ ନିରବରେ ବସିବେ ନାହିଁ, ନିଶ୍ଚିନ୍ତ ଜନସାଧାରଣ ତାତିବେ ଏବଂ ଆମରଣ ଅନଶନ ଇରିଗେସନ୍ ଡିପାର୍ଟମେଣ୍ଟ ସାମ୍ନାରେ ହେବ, ଏହା ନିଶ୍ଚିନ୍ତ। ଦେଖନ୍ତୁ, 9 ମାସ ହେଲା ବନ୍ୟା ହେଇଥିଲା, ଏତିକି ଦିନ ଭିତରେ ତାଙ୍କୁ କ'ଣ ସମୟ ହେଲାନି, ଆପଣ ଯାଇକି ଅବଗତ କଲେନି, କ'ଣ ଅସୁବିଧା ରହିଗଲା ଯାହା ପାଇଁ ହେଇପାରିଲା? ଆଜ୍ଞା, ଅବଗତ ବାରମ୍ବାର କରାଯାଇଛି, ଡିପାର୍ଟମେଣ୍ଟକୁ ଜଣାଯାଇଛି, ସେତେବେଳେ ସବୁ ଦଳର ରାଜନେତାମାନେ ମଧ୍ୟ ଆସିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ କିଛି ଫଳ ଫଳି ନାହିଁ ଏବଂ କାର୍ଯ୍ୟ ତ ମାତ୍ର ମାସେ ଦେଢ଼ ମାସ ହେବା ଆରମ୍ଭ ହେଲା ଏବଂ ସେ କାର୍ଯ୍ୟକୁ ବିଳମ୍ବରେ ଆରମ୍ଭ କରିବା ସହିତ ବିଳମ୍ବରେ କାର୍ଯ୍ୟ ମନ୍ଥର ଗତିରେ ଚାଲିବା, ତା ଭିତରେ ଗୋଟେ ନିୟମ ହେଉଛି ଘାଇକୁ ଆଗେ ମରାମତି କରାଯିବ, ତାପରେ ସୁଇଚ୍ ଗେଟ୍ କରାଯିବ। ପ୍ରଥମେ ଘାଇ ମରାମତିର କାମ ଆରମ୍ଭ ହେଲା, ତାପରେ ସୁଇଚ୍ ଗେଟ୍ ନାମରେ କାମକୁ ଅଟକାଇ ଦିଆଗଲା। ଆମେ ବାରମ୍ବାର ଅବଗତ କଲେ ମଧ୍ୟ ଫଳ କିଛି ହେଲା ନାହିଁ, ଜାଣି ଶୁଣି ଇରିଗେସନ୍ ଡିପାର୍ଟମେଣ୍ଟ ଏ ଘାଇ ସୃଷ୍ଟି କରିଛି। ଦେଖନ୍ତୁ, ଏଥିରେ ଯେଉଁ ଘାଇରୁ ଲୋକମାନଙ୍କର ଅସୁବିଧା ହେବ ନା କେବଳ ଚାଷ ଜମିରେ ନଷ୍ଟ ହେବ? ଲୋକମାନଙ୍କର ଅସୁବିଧା ହେବ, ଚାଷ ଜମିରେ ମଧ୍ୟ ଅସୁବିଧା ହେବ। ଆପଣ ଦେଖନ୍ତୁ, 20ଟି ପଞ୍ଚାୟତ, ଦଶରଥ ବ୍ଲକର ଏବଂ ବିଞ୍ଝାରପୁର ବ୍ଲକର 20ଟି ପଞ୍ଚାୟତ ଯିବା ଆସିବା ସମ୍ପୂର୍ଣ୍ଣ ଠପ୍ ହେଇଗଲା ଆଜିଠାରୁ। ଏଠି ହଳଦୀଡିହ କୁହନ୍ତୁ, ଆହୁରି କୁହନ୍ତୁ, ଢିଅକୁଳା କୁହନ୍ତୁ, ବିରିପଟା କୁହନ୍ତୁ, ପ୍ରୀତିପୁର କୁହନ୍ତୁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ଆପଣଙ୍କର ପଣସମଣ୍ଡା କୁହନ୍ତୁ, ସବୁ ଅଞ୍ଚଳ ଲୋକ ଏଇବାଟେ ଯିବା ଆସିବା କରୁଥିଲେ। ଏହା ଏକ ଏମିତି ଜାଗା, ସବୁ ଅଞ୍ଚଳ ଲୋକ ଏଇବାଟେ ଯିବା ଆସିବା କରନ୍ତି, ସେମାନଙ୍କ ଯିବା ଆସିବା ଠପ୍ ହେଇଗଲା। ଏଇ ବନ୍ୟା ଜଳ ଯଦି ବଢ଼ିବ, ଘରଦ୍ୱାର ମଧ୍ୟ ଭାଙ୍ଗିବ। ନିହାତି ଭାବରେ ଆପଣ ଯାହା ଶୁଣୁଥିଲେ ଗ୍ରାମବାସୀର କଥା, ଆଉ ଜଣେ ଆମ ପାଖରେ ଅଛନ୍ତି ଯେ ସରପଞ୍ଚଙ୍କ ପ୍ରତିନିଧି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି ତାଙ୍କର ଅଭିଯୋଗ? ସ୍ୱାଗତ କରିବାରୁ କ'ଣ କହିବେ? ଆଜ୍ଞା, ଆପଣ ଦେଖୁଥିବେ କିଛି ବର୍ଷ ହେଲାଣି ଜଳବାୟୁର ପରିବର୍ତ୍ତନ ହେଉଛି, ପ୍ରାୟ ପ୍ରତିବର୍ଷ ମେ ମାସ ଜୁନ୍ ପୂର୍ବରୁ ଗୋଟେ ବଡ଼ ବାତ୍ୟା ଆସୁଛି ପ୍ରତିବର୍ଷ, ଗତ ବର୍ଷ ମଧ୍ୟ ହୋଇଥିଲା। ସେଥିପାଇଁ ଦୀର୍ଘ 9 ମାସ ଧରି ଏପର୍ଯ୍ୟନ୍ତ ସରକାରଙ୍କର ଆସିଲା ନାହିଁ, ନିର୍ଗମ ଭାଙ୍ଗିଲା ନାହିଁ, ଏପର୍ଯ୍ୟନ୍ତ ଘାଇ ମରାମତି ହୋଇପାରିଲାନି। ଘାଇଟା ଏତେ ବଡ଼ ଘାଇ ନହେଲେ ମଧ୍ୟ ଏଇ ଘାଇଟା ବିଞ୍ଝାରପୁର ବ୍ଲକର ପ୍ରାୟ 16ଟି ପଞ୍ଚାୟତକୁ ଆଫେକ୍ଟ କରିବ, କେବଳ ଜରି ପଞ୍ଚାୟତ ନୁହେଁ କିମ୍ବା ନାବାଙ୍କ ସ୍ପେଶାଲି ନାବାଙ୍କ ନେମରା ଗତ ବର୍ଷ ଧରି ଏବର୍ଷ ମଧ୍ୟ ନାବାଙ୍କ ନେମରା ଲୋକଙ୍କୁ ଘରେ ମଧ୍ୟ ପାଣି କରିଥାନ୍ତି। ଲୋକମାନେ ଆଗୁଆ ଚାଷ ପାଇଁ ଲୋକମାନେ ଖାଲୁଆ ଜମିରେ ମଧ୍ୟ ବିହନ ବୁଣିଥାନ୍ତି, ମତରେ ଏଇ ଯେଉଁ କ୍ଷତି ହେଲା ତାକୁ ଗଣନା କରିବ।
ସରକାର ମୁଖ୍ୟତଃ ଇରିଗେସନ୍ ଡିପାର୍ଟମେଣ୍ଟ ଆ ପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ। ବର୍ତ୍ତମାନ ଏଜିଓକୁ ଆମେ ମଧ୍ୟ ଆଗରୁ ଭେଟିଥିଲୁ, ଜେଇକୁ ଭେଟିଥିଲୁ, ଶୀଘ୍ର ଘାଇ ମରାମତି କରିବା ପାଇଁ ଆମେ ନିବେଦନ କରିଥିଲୁ, କିନ୍ତୁ ସେମାନେ କ'ଣ ପାଇଁ ବାରମ୍ବାର ଏଷ୍ଟିମେଟ୍ ଚେଞ୍ଜ କରି ଘାଇ ମରାମତି ଗୋଟେ ସୁଇଚ୍ ଗେଟ୍ ଆମ ଭିତରେ ପୁରେଇଲେ ଘାଇ ମରାମତିକୁ ବିଳମ୍ବ କରିଲେ। ଜାଣିଶୁଣିକି ଖରାପ ଇଣ୍ଟେନସନ୍ ନେଇକି ଲାଭକର ମନୋବୃତ୍ତି ନେଇକି ବାରମ୍ବାର ଏଷ୍ଟିମେଟ୍ ଚେଞ୍ଜ କରିବା ଏବଂ ଘାଇ ମରାମତି ପୂର୍ବରୁ ଆମର କଲଭେଟ୍ ପାଇଁ ଚେଷ୍ଟା କରିବା, ଏସବୁ ଜିନିଷ ପାଇଁ ବର୍ତ୍ତମାନ ଏଭଳିଆ ଗୋଟେ ବର୍ତ୍ତମାନ ଆମେ ଦାବି କରୁଛୁ ଅବିଳମ୍ବେ ଘାଇ ମରାମତି କରାଯାଉ ଏବଂ ପରି ପଞ୍ଚାୟତରେ ଯେଉଁ ଡ୍ରେନେଜ୍ ଆଉ ଇରିଗେସନ୍ ଡିପାର୍ଟମେଣ୍ଟ ଏବଂ ଆର୍ଏନ୍ବିରେ ଯେଉଁ କାମ ହୋଇଛି ତା'ର ଇନକ୍ୱାରି କରାଯାଉ, କ'ଣ ପାଇଁ ଏସବୁ ବିଳମ୍ବ ଘଟୁଛି ଏବଂ କାମ ଠିକ୍ ଭାବରେ ଆପଣ ଦେଖନ୍ତୁ ଗୋଟେ ଡ୍ରେନେଜ୍ ଡିପାର୍ଟମେଣ୍ଟର ଏଠି ନୂଆମାରା ଖନନ ହେଲା, ନୂଆମାରା ଖନନ କରିକି ସେ ବାଲି ସେଇ ଜାଗାରେ ହିଁ ପକେଇଲେ ଆଉ ଯେଉଁ ସାଇଡ଼୍ ୱାଲ୍ ହେବା କଥା ନୂଆମାରା ମୁହଁ ପାଖରେ ସେ ଜାଗାରେ ନ କରି ସେମାନେ କଳା ଅଞ୍ଚଳରେ ଯେହେତୁ ବିଭିନ୍ନ ଯେଉଁ ଜିନିଷ ଗୁଡ଼ାକ ଅଛି ତାକୁ ଯଦି ଇନକ୍ୱାରି କରାଯାଏ ପ୍ରକୃତ ତଥ୍ୟ ଆସିବ ଏବଂ ତିନି ଡିପାର୍ଟମେଣ୍ଟର ଖରାପ ଉଦ୍ଦେଶ୍ୟ ଅଛି ସେଟା ପଦକ୍ଷେପ ଆସିବ। ଆପଣଙ୍କର ପଦକ୍ଷେପ ଆଗାମୀ ଦିନରେ କ'ଣ ରହିବ? ଯଦି ଠିକ୍ ସମୟ ତ ଆଉ ନାହିଁ, ଯଦି ଅବିଳମ୍ବେ ତା ଘାଇ ମରାମତି କରାନଯାଏ ତାହେଲେ ଆମେ ଜଳସେଚନ ବିଭାଗ ଆଗରେ ଆମେ ଆମର ଅନୁସରଣ। ନିଶ୍ଚିତ ଭାବରେ ଆପଣ ଯାହା ଶୁଣୁଥିଲେ ସରପଞ୍ଚଙ୍କ ପ୍ରତିନିଧି ଯାହା ତାଙ୍କର ଅଭିଯୋଗ କରିଥିଲେ ଏବଂ ଗ୍ରାମବାସୀ ଅଭିଯୋଗ କରିଥିଲେ କି ଦୀର୍ଘ ଦିନ ହେଲା 9 ମାସ ହେଲା ଆଜି କେତେ ପର୍ଯ୍ୟନ୍ତ କେବେ ବି ମରାମତି ଠିକ୍ ଭାବରେ ହୋଇପାରିଲାନି ଏବଂ ଲୋକମାନେ ତାଙ୍କର ଚାଷ ଜମି ନଷ୍ଟ ହେଉଛି ଏବଂ ଜନଜୀବନ ନଷ୍ଟ ହେଉଛି ବୋଲି ତାଙ୍କର ଅଭିଯୋଗ କରୁଛନ୍ତି। କେବେ ସରକାରୀ ସହାୟତା ତାଙ୍କୁ ମିଳୁଛି ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ଗୁଲସାନ ଅବଦାଲିଙ୍କ ରିପୋର୍ଟ ଆର୍ଗସ ନ୍ୟୁଜ।